ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ରାଜ୍ୟ ଓଡ଼ିଶା ବିଷୟରେ କିଛି ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଏହି ପ୍ରଶ୍ନର ସଠିକ ଉତ୍ତରଟି ଦେଖିବା। ସଠିକ ଉତ୍ତରଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ। ଏବେ ଯିବା ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ରହିଛି, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ସମୟ ସୀମା 5 ସେକେଣ୍ଡ ରହିଛି। ଆପଣଙ୍କୁ ଯେଉଁ ପ୍ରଶ୍ନର ଉତ୍ତର ଆସୁଛି, ତାକୁ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଜଗତସିଂହପୁର। ଜଗତସିଂହପୁର ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କ୍ଷେତ୍ରଫଳ ଦୃଷ୍ଟିରୁ, ଆଉ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଉଛି ଗଞ୍ଜାମ। ଗଞ୍ଜାମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ ଜନସଂଖ୍ୟା ଦୃଷ୍ଟିରୁ, ଆଉ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ କ୍ଷେତ୍ରଫଳ ଦୃଷ୍ଟିରୁ। ଜନସଂଖ୍ୟା ଦୃଷ୍ଟିରୁ ତ ଗଞ୍ଜାମ ଗଲା ସବୁଠୁ ବଡ଼ ଜିଲ୍ଲା। ଅବି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତରଟି ହେଉଛି ଦେବଗଡ଼। ଦେବଗଡ଼ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଜନସଂଖ୍ୟା ଦୃଷ୍ଟିରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟି ରହିଛି କଟକ। କଟକ ଓଡ଼ିଶାର ସବୁଠାରୁ ବଡ଼ ସହର ଅଟେ। ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟି ରହିଛି ଭୁବନ। ଭୁବନ ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଅଟେ, ଯାହାକି ଢେଙ୍କାନାଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ମୁଁ ଆଶା କରୁଛି, ଏହି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିନ୍ତ ଜାଣିଥିବେ। ଉତ୍ତରଟି ଆସୁଥିଲେ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସୀମା ରହିଛି। ଏହି ପ୍ରଶ୍ନର ସଠିକ ଉତ୍ତରଟି ରହିଛି ମହାନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏହି ପ୍ରଶ୍ନର ସଠିକ ଉତ୍ତରଟି ରହିଛି ଚିଲିକା। ଚିଲିକା ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଉତ୍ତରଟି ଆସୁଥିଲେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ। ସମୟ ସୀମା 5 ସେକେଣ୍ଡ ରହିଛି। ଏହି ପ୍ରଶ୍ନର ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଓଡ଼ିଶାର ସବୁଠାରୁ ବୃହତ୍ତମ ବନ୍ଦର ଅଟେ। ପର ପ୍ରଶ୍ନ ରହିଛି, ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଆସୁଥିବ। ଯଦି ଜାଣିଥାନ୍ତି, ଉତ୍ତରଟି କମେଣ୍ଟରେ ନିଶ୍ଚିନ୍ତ ଭାବେ ଲେଖନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ରହିଛି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଆମ ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ ଅଟେ। ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର ହେଉଛି ଶ୍ରୀମନ୍ଦିର, ଯେଉଁଠାରେ କି ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି, ଯିଏକି ଆମର ବଡ଼ ଠାକୁର ଅଟନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ଅଟେ। ଓଡ଼ିଶାର ସବୁଠାରୁ ବଡ଼ କଲେଜର ନାମ କ'ଣ? ରେଭେନ୍ସାର କଲେଜ ଓଡ଼ିଶାର ସବୁଠାରୁ ବଡ଼ କଲେଜ ଅଟେ, ଯାହାକି କଟକରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ ହେଉଛି ବାରବାଟୀ ଷ୍ଟାଡିୟମ। ଏହା ମଧ୍ୟ କଟକରେ ଅବସ୍ଥିତ। ଆମ ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଡୁଡୁମା ଜଳପ୍ରପାତ ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ ଅଟେ। ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ସବୁଠାରୁ ବଡ଼ ପର୍ବତର ନାମ ହେଉଛି ଦେଓମାଳି। ଓଡ଼ିଶାର ସବୁଠାରୁ ବଡ଼ ମହାନଦୀର ନାମ କ'ଣ? ପୁରୀ ସମୁଦ୍ର ଓଡ଼ିଶାର ସବୁଠାରୁ ବଡ଼ ମହାନଦୀ ଅଟେ। ଓଡ଼ିଶାର ସବୁଠାରୁ ବଡ଼ ଭୋଗର ନାମ କ'ଣ? ପୁରୀ ମହାପ୍ରସାଦ ଓଡ଼ିଶାର ସବୁଠାରୁ ବଡ଼ ଭୋଗ ଅଟେ, ଯାହାକି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲର ନାମ କ'ଣ? ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ସବୁଠାରୁ ବଡ଼ କଲେଜର ନାମ ଅଟେ। ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ ହେଉଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର। ଏହା ମଧ୍ୟ କଟକରେ ଅବସ୍ଥିତ। ଓଡ଼ିଶାର ସବୁଠାରୁ ବଡ଼ ଶୈବ ପୀଠର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଶୈବ ପୀଠର ନାମ ହେଉଛି ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ ହେଉଛି ବାଲିଯାତ୍ରା, ଯାହା କଟକରେ ହୋଇଥାଏ। ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ପଶୁ ଉଦ୍ୟାନର ନାମ ହେଉଛି ନନ୍ଦନକାନନ। ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଆକାଶବାଣୀ ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଏପ୍ରିଲ ମାସ 1 ତାରିଖର 1936 ମସିହାରେ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନ, ଆମ ପ୍ରିୟ ଓଡ଼ିଶାର ମାତୃଭାଷାର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଆସୁଥିବ। ଯଦି ଆସିଥାଏ ତ କମେଣ୍ଟ କରିକି ଆମକୁ ଜଣାନ୍ତୁ। 5 ସେକେଣ୍ଡର ସମୟ ସୀମା ରହିଛି। ଓଡ଼ିଶାର ମାତୃଭାଷାର ନାମ ହେଉଛି ଓଡ଼ିଆ। ଆଜିର ଶେଷ ଆଉ ସବୁଠୁ ସହଜ ପ୍ରଶ୍ନ, ଆମ ଓଡ଼ିଶାର ରାଜଧାନୀର ନାମ କ'ଣ? ଏଇଟା ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।